ଆଜି ଆମେ ଗୋଟେ କର୍ମଶାଳା କରୁଛୁ, ସେମିନାର ଟପିକ୍ ହେଉଛି ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ ଇନ୍ ୱାର୍କ ପ୍ଲେସ୍, ଯେଉଁଥିରେ କି ୱାର୍କ ପ୍ଲେସ୍ରେ ପିଲାମାନେ ଜାଣିବା ଦରକାର ଯେ କେମିତି ସେମାନେ ଆଗକୁ ଯାଇକି ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବେ, ବିକଜ୍ ଦେର୍ ଇଜ୍ ଏ ବାଲାନ୍ସ ବିଟୱିନ୍ ୟୋର୍ ପ୍ରଫେସନାଲ୍ ଲାଇଫ୍ ଆଣ୍ଡ ପର୍ସନାଲ୍ ଲାଇଫ୍, ଯେଉଁଠିକି ଆଜିକାଲି କ'ଣ ହେଉଛି ନା ୱାର୍କ ପ୍ଲେସ୍ରେ ବହୁତ ଏଇ ଟାଇପ୍ର ସିଚୁଏସନ୍ ଆରାଇଜ୍ ହେଉଛି, ଯେଉଁଠିକି ଲୋକମାନେ ବା ଏମ୍ପ୍ଲୟମାନେ ଚାକିରି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସୋ ସେଥିପାଇଁ ସେମାନେ ତାଙ୍କର ରାଇଟ୍ସ ବି ଜାଣିବା ଦରକାର, ଝିଅମାନେ ନିଜର ରାଇଟ୍ସ ଜାଣିବା ଦରକାର, କେଉଁଠି ସେମାନେ ଟର୍ଚର୍ ହେଉଛନ୍ତି ତାକୁ ପ୍ରୋଟେକ୍ଟ କରିବା ଦରକାର। କାହିଁକିନା ମ୍ୟାମ୍ ଆଜିର ଗେଷ୍ଟ ହେଉଛନ୍ତି ଆମର ଶ୍ରୀମତୀ ରିତୁପୂର୍ଣ୍ଣା ମହାନ୍ତି, ଯିଏକି ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ ଆଉ ଆଡ଼ଭୋକେଟ୍ ହିସାବରେ ବହୁତ ଫେମସ୍ ଇନ୍ ଓଡ଼ିଶା। ସୋ ସେଥିପାଇଁ ଆମେ ତାଙ୍କୁ ଡାକିଛୁ ଯେ କେଉଁଠି ମାନେ ସେମାନେ ଲର କେଉଁ ଦିଗ ପ୍ରତି ସେମାନେ ଜାଣିପାରିବେ ପିଲା, ଯେ ସୋ ଦ୍ୟାଟ୍ ସେମାନେ ପ୍ରୋଟେକ୍ଟ କରିପାରିବେ, ବିକଜ୍ ଆଜ୍ ୟୁ ନୋ ଦ୍ୟାଟ୍ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୁର୍। ସୋ ପ୍ରିଭେନ୍ସନ୍ ନେବା ନିହାତି ଦରକାର। ସୋ ସେଥିପାଇଁ ଆମେ ଏଇ ଟପିକ୍ଟା ଆଜି ବାଛିଛୁ ପିଲାମାନଙ୍କ ପାଇଁ। ଟୁଡେ ଆୱର ଟପିକ୍ ଇଜ୍ ହାରାସମେଣ୍ଟ ଅଫ୍ ପ୍ରିଭେନ୍ସନ୍, ଆଣ୍ଡ ଆଧରେ ଯେଉଁ ମ୍ୟାମ୍ ଆସିଛନ୍ତି ସେ ଆମକୁ ବହୁତ ଭଲସେ ଗାଇଡ଼ କରୁଛନ୍ତି। ସେ ଆମକୁ ବୁଝେଇଲେ କି ହ୍ୱାଟ୍ ଇଜ୍ ଦ ଡିଫରେଣ୍ଟ ବିଟୱିନ୍ ଗର୍ଲ ଆଣ୍ଡ ବଏ, ଆଣ୍ଡ ତାଙ୍କ ଭିତରେ ଯେଉଁ ଡିସ୍କ୍ରିମିନେସନ୍ ହେଉଛି ସେ ହେବା କଥା ନୁହଁ, ବିକଜ୍ ବୋଥ୍ ଆର୍ ଇମ୍ପୋର୍ଟାଣ୍ଟ ଆଣ୍ଡ ଦୁଇ ଜଣଙ୍କ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଦରକାର ଗୋଟେ ସୋସାଇଟିରେ। ବେସିକଲି ଆଧରେ ଆମର ଡିସ୍କସ୍ ହେଉଛି ହାରାସମେଣ୍ଟ, ଯାହାକି ଗୋଟେ ମାନେ ଗୋଟେ ଝିଅ ଯଦି କିଛି ତା'ର କିଛି ପ୍ରୋବ୍ଲେମ୍ ହେଉଛି ସେ କେମିତି କେଉଁ ପ୍ରୋଟେକ୍ସନ୍ରେ କେଉଁ ଆକ୍ଟରେ ସେ ତା'ର ନିଜ ସୁରକ୍ଷା କରିପାରିବ, ଦ ମେନ୍ ଟପିକ୍ ଇଜ୍ ଦ୍ୟାଟ୍। ଆଣ୍ଡ ସେ ଯେଉଁ ମ୍ୟାମ୍ ଅଛନ୍ତି ସେ ଆମକୁ ବହୁତ ଭଲସେ ଗାଇଡ଼ କରୁଛନ୍ତି, ଆମକୁ ବୁଝାଉଛନ୍ତି, ଆଣ୍ଡ ଆମକୁ ସେ ବହୁତ ପ୍ରୋଟେକ୍ସନ୍ ବିଷୟରେ ବି କହୁଛନ୍ତି କି କେମିତି ଆମେ କ'ଣ କରିପାରିବୁ କି କ'ଣ। ଏମିତି ବି ଝିଅ ଅଛନ୍ତି ହାରାସମେଣ୍ଟ ହେଉଛନ୍ତି କିନ୍ତୁ ସାମ୍ନା ଖୋଲିପାରୁନାହାନ୍ତି। ହଁ, ଇଏ ଆମ ଗୋଟେ ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ବିକଜ୍ କେତେ ଅଛନ୍ତି ତାଙ୍କୁ ଫ୍ୟାମିଲି ପ୍ରେସର୍ ବି ବହୁତ ଆସେ ଗୋଟେ ଫ୍ୟାମିଲିରେ, କି ଗୋଟେ ଝିଅ ଯଦି କମ୍ପ୍ଲେନ୍ କରେ ତା କଥା ବି ସେ ଇଗ୍ନୋର କରିଦିଅନ୍ତି କି ନା ଛାଡ଼ ଯଦି ଆମେ କହିଲେ ଆମ ସମାଜରେ ଆମର ମାନେ ଗୋଟେ ଇନସଲ୍ଟ ହେଇଯିବ, ବିଜିତ ହେଇଯିବ, କି ଲୋକ ଜାଣିଲେ କ'ଣ କହିବେ କ'ଣ ନୁହଁ। ତ ଇଏ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଆଉ ଆ ଦେହରେ ଆମେ ଏଇ କରିପାରିବୁ କି ତାଙ୍କୁ ମୋଟିଭେଟ୍ କରିପାରିବୁ କି ତୁମେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଦେନ୍ ୟୁ ହ୍ୟାଭ୍ ଟୁ କମ୍ ଆଣ୍ଡ ଫେସ୍ ଦ ପ୍ରୋବ୍ଲେମ୍। ଆଣ୍ଡ ମୁଁ ଦୀପା ବିଶ୍ୱାଳ, ଅଧ୍ୟାପକ ଗ୍ଲୋବାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଆଜି ଆମର ଏଠି ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ, ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ ଆଣ୍ଡ ଇଟ୍ସ ଇମ୍ପୋର୍ଟାନ୍ସ ଉପରେ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି ଗ୍ଲୋବାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ, ଯେଉଁଥିରେ କି ଆମର ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ହେଉଛନ୍ତି ଚିଫ୍ ଗେଷ୍ଟ। ଆଉ ଏଇ କର୍ମଶାଳାଟି ବିଶେଷ ଭାବରେ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଜେଣ୍ଡର ସେନ୍ସିଟାଇଜେସନ୍ର ଇସ୍ୟୁ ଉପରେ ହେଉଛି। ପିଲାଙ୍କୁ ଏଇ କର୍ମଶାଳା ମାଧ୍ୟମରେ ଜେଣ୍ଡର ସେନ୍ସିଟାଇଜେସନ୍ ଏବଂ ୱାର୍କ ପ୍ଲେସ୍ରେ କିଭଳି ଭାବରେ ସମସ୍ତେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଭଲ ଭାବରେ କାମ କରିପାରିବେ ସେହି ଉପରେ କର୍ମଶାଳାଟିରେ ଉପଦେଶ ଏବଂ ଆଲୋଚନା କରାଯାଉଛି, ଯେଉଁଥିରେ କି ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ତାଙ୍କର ଅଭିଜ୍ଞତା ଏବଂ ନିଜର ଅଭିଜ୍ଞତାକୁ ପିଲାଙ୍କ ଭିତରେ ଉପସ୍ଥାପନ କରୁଛନ୍ତି। ହଁ, ହ୍ୟୁମାନ୍ ରାଇଟ୍ସ ବିଷୟରେ ପିଲାମାନେ ନିହାତି ଭାବରେ ଜାଣିବା ଦରକାର, କାରଣ ଆଜିର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଇ ଜିନିଷଟିର ଇମ୍ପୋର୍ଟାନ୍ସ ବହୁତ ରହିଛି। କାହିଁକିନା ଆଜିରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କ ଭିତରେ ଶୃଙ୍ଖଳାଗତ ଗୋଟେ ମନୋଭାବ ଆସିବା ଦରକାର, ତାହେଲେ ବୋଥ୍ ପୁଅ ଝିଅ ମାନେ ବୋଥ୍ ଆମର ମେଲ୍ ଆଣ୍ଡ ଫିମେଲ୍ ବୋଥ୍ କ୍ୟାନ୍ ୱାର୍କ ଟୁଗେଦର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।